ବାଣଟା ଏତେବେଳକୁ ଆଇଲା ରେ ଉପରକୁ ଆଉଡ଼ି ଉପରକୁ ସବୁଠୁ ଖୁସି ଖବର ମିଛ କଥା ସେ ଛକା ରାସ୍ତା ଛାଡ଼ନ୍ତୁ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଶବ୍ଦ ଶୁଣିପାରୁଥିଲେ ରାସ୍ତା ଉପରେ ଯେଉଁମାନେ ଯୋଉଠି ଅଛନ୍ତି ଆମ୍ବୁଲାନ୍ସ ଗାଡ଼ିକୁ ଗାଡ଼ି ଯିବା ପାଇଁ ସମ୍ପୂର୍ଣ୍ଣ ରାସ୍ତା ଦିଅନ୍ତୁ। ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ସୂଚନା ଆସିଛି ଆଳିଆ ଆବର୍ଜନା କରୁଥିବା ଯୋଉଠି ଆମେ କରୁ ଆମ୍ବୁଲାନ୍ସ ପାଇଁ ଆସୁ ये डोनाल्ड ट्रम्प देखिए डॉग्यू हे तमाम साउथ अमेरिका पर सुना है तो हां हां अमेरिका कहीं नहीं नयागढ़ आड़े सुगा है एम्बुलेंस जो आसी जात्री अमेरिका आड़े पुलिस भाई उत्तर करू समस्त सतर्क बा बांटा सेमदा साउंडटा सेमदा बढ़िया आसो गुटी गुटी जाउची ओ रे अरे पहिला गैस मुले पड़ जे गाड़ी अगर जो करंतु वॉलंटियर भाई माने